ଦୁଇ ଜଣ ସାଙ୍ଗ ଜଙ୍ଗଲକୁ ଜାମୁକୋଳି ପାରିବାକୁ ଯାଇଥିଲେ। ସେ ଜଙ୍ଗଲରେ ଯାଉଛନ୍ତି, ହଠାତ୍ ଦେଖିଲେ ଗୋଟେ ଚୋର କିଛି ସୁନା ଜିନିଷ ମାଟି ତଳେ ପୋତୁଛି। ସେ ଚୋର ଯେମିତି ଆଙ୍କୁ ଦେଖିଲା, ସେ ହଠାତ୍ କିନା ତା ପକେଟରୁ ବନ୍ଧୁକ ବାହାର କଲା। ତାପରେ କ'ଣ ହେଲା ନା, ଏ ଦୁଇ ସାଙ୍ଗ ଡରିକିରି ପଛକୁ ଆସିବାକୁ ଭାବିଲା ବେଳକୁ ଦେଖିଲେ ପଛପଟେ ଗୋଟେ ବାଘ ଛିଡ଼ା ହେଇଛି। ତା ଭିତରୁ ଜଣେ ସାଙ୍ଗ କହିଲା, ସାଙ୍ଗ ମୁଁ ତୋତେ ମନା କରୁଥିଲି ନା ଜଙ୍ଗଲକୁ ଯିବାନି ବୋଲି, କିନ୍ତୁ ଏବେ ଆସିଲୁ। ଜଙ୍ଗଲରେ କେବଳ ଦୁଇଟା ରାସ୍ତା, ଆମେ ଯେଉଁ ରାସ୍ତାରେ ଆସିଛୁ ହେରି ସେଇ ରାସ୍ତା ପଛପଟେ ବାଘ ଛିଡ଼ା ହେଇଛି, ଆଗପଟେ ଚୋର ବନ୍ଧୁକ ଧରି ଛିଡ଼ା ହେଇଛି। ବର୍ତ୍ତମାନ ଆମେ କେମିତି ଯିବା? ସେ ସାଙ୍ଗ କହିଲା, ଯାହା ହବ ହବ, ଭଗବାନଙ୍କୁ ଡାକିବା। ବନ୍ଧୁ ସେ ସାଙ୍ଗ ଆଖି ବୁଜିକିରି ଭଗବାନଙ୍କୁ ଡାକିଲା। ଭଗବାନଙ୍କୁ ଡାକିବା ଭିତରେ ସେ ଯେଉଁ ଚୋରଟି ବନ୍ଧୁକ ଧରିଥିଲା ମାରିବ ବୋଲିକା ଏମାନଙ୍କୁ, ସେଇ ଚୋରର କ'ଣ ହେଲା ନା, ହଠାତ୍ କିନା ସେ ଚୋରକୁ ସାପ କାମୁଡ଼ି ଦେଲା। ସେ ଚୋରକୁ ଯେତେବେଳେ ସାପ କାମୁଡ଼ି ଦେଲା, ସେ ଚୋରର ବନ୍ଧୁକର ଗୁଳିଟା ଆଙ୍କ ଦିହରେ ନ ବାଜିକିରି ସାଇଟ୍ ହୋଇକି ସେ ବାଘ ଦିହରେ ବାଜିଲା। ସେ ବାଘ ଦିହରେ ବାଜିବାରୁ ସେ ବାଘଟି ମରିଗଲା। ସାଡ଼େ ଚୋରକୁ ସାପ କାମୁଡ଼ିଲା, ସେଠି ଚୋର ବି ମରିଗଲା। ବନ୍ଧୁ ଆପଣ ଯଦି ଭଗବାନଙ୍କୁ ହୃଦୟର ସହିତ ଡାକିବେ, ଭଗବାନ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଜୟ ଜଗନ୍ନାଥ।